ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ସାରା ରାଜ୍ୟରେ ଚାଲିଛି ହୋଲଚଲ, ସରଗରମ ରହିଛି ରାଜ୍ୟ। ଆଉ ଏହାରି ଭିତରେ ସବୁ ନଜର ରହିଛି ବର୍ତ୍ତମାନ ନାରୀ ନେତ୍ରୀଙ୍କ ଉପରେ, କେଉଁଠି ଏମ୍ଟେକ୍ ବହୁତ, କେଉଁଠି ବିଟେକ୍ ବହୁ, ଚାକିରି ଛାଡ଼ି ଆସି ନିର୍ବାଚନ ଲଢ଼ୁଛନ୍ତି, ଆଉ କେଉଁଠାରେ ଡାକ୍ତରାଣୀ ବହୁ, ଡାକ୍ତର ପେଶା ଛାଡ଼ି ମଧ୍ୟ ଆସି ନିର୍ବାଚନ ପାଇଁ ଲଢ଼ୁଛନ୍ତି। ଦେଖିବାକୁ ଗଲେ ରାଜନୀତିରେ ବର୍ତ୍ତମାନ ବେଶ ସରଗରମ ରହିଛି ବର୍ତ୍ତମାନ ନାରୀମାନଙ୍କର ଏଣ୍ଟ୍ରି। ଆଉ ଏହାରି ଭିତରେ ଚର୍ଚ୍ଚାରେ ବର୍ତ୍ତମାନ ତପସ୍ୱିନୀ, କାରଣ ଏଇ ନାମଟି ଆଜି ଯେମିତି ସାରା ଓଡ଼ିଶାରେ ଘରେ ଘରେ ପରିଚିତ। ବିଶେଷ କରି ଅଧିକାଂଶ ଅବହେଳିତ ମହିଳାମାନେ ବରହମପୁରରେ ତପସ୍ୱିନୀ ଦାସଙ୍କୁ ଆଜି ଆଦର୍ଶ ଭାବେ ଧରି ନେଇଛନ୍ତି। ନ୍ୟାୟ ପାଇବା ପାଇଁ ତପସ୍ୱିନୀ ତାଙ୍କ ସ୍ୱାମୀ ସୁମିତ ସାହୁଙ୍କ ଘର ସମ୍ମୁଖରେ ମାସ ମାସ ଧରି ଧାରଣାରେ ବସିବା ସହ କୋର୍ଟରେ ଆଇନ ଲଢ଼େଇ ଜାରି ରଖିଛନ୍ତି। ଆଉ ଏବେ ଏହି ଦମ୍ପତିଙ୍କ ମକଦ୍ଦମା କୋର୍ଟରେ ବିଚାରାଧୀନ ରହିଥିଲା ବେଳେ ତପସ୍ୱିନୀ ନାରୀଙ୍କ ମହଲରେ ଏକ ଆଇକନ୍ ପାଲଟି ଯାଇଛନ୍ତି। ତପସ୍ୱିନୀଙ୍କୁ ଅନୁସରଣ କରି ରାଜ୍ୟର ଅନେକ ଅବହେଳିତ ନାରୀ ଆଜି ଦାଣ୍ଡକୁ ବାହାରି ନ୍ୟାୟ ପାଇଁ ନିଜର ସ୍ୱାମୀଙ୍କ ଘର ଆଗରେ ଧାରଣା ଦେଉଛନ୍ତି। ତେବେ ଆଗକୁ ତପସ୍ୱିନୀ ନ୍ୟାୟ ପାଇବେ କି ନାହିଁ ତା ଅଲଗା କଥା, ମାତ୍ର ଯେଉଁଭଳି ଢଙ୍ଗରେ ତପସ୍ୱିନୀ ମିଡ଼ିଆକୁ ସାମ୍ନା କଲେ ଆଉ ଯେଉଁଭଳି ନ୍ୟାୟ ପାଇଁ ତପସ୍ୟା କଲେ ତାହା ଆଜି ସମସ୍ତଙ୍କୁ ପ୍ରେରଣା ଯୋଗାଇଛି। ତେବେ ଏଭଳି ସ୍ଥିତିରେ ତପସ୍ୱିନୀକୁ ନେଇ କିଛି ମିଡ଼ିଆରେ ଏବେ ଏକ ଖବରକୁ ଜୋର ଝରୁଛି। ଅବଶ୍ୟ ଏହି ଖବରଟି କେତେ ସତ ତାହା ମିଛ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କାହିଁକିନା ବର୍ତ୍ତମାନ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରୁଥିଲା ବେଳେ ଆଗକୁ ଆସୁଛି ପୌର ନିର୍ବାଚନ। ତେଣୁ ଏଭଳି ପରିସ୍ଥିତିରେ ପ୍ରତ୍ୟେକ ରାଜନୈତିକ ଦଳ ନିଶ୍ଚିତ ଭାବେ ଶିକ୍ଷିତା ଓ ଆଗଧାଡ଼ିର ମହିଳା ନେତ୍ରୀଙ୍କୁ ଖୋଜିବେ। ତେଣୁ ଏହି ପରିପ୍ରେକ୍ଷୀରେ ତପସ୍ୱିନୀ ନିଶ୍ଚିତ ଭାବେ ସମସ୍ତଙ୍କ ଆଖି ଆଗକୁ ଚାଲି ଆସିବେ, କାରଣ ତପସ୍ୱିନୀ ନିକଟରେ ସଂଘର୍ଷ ମାଧ୍ୟମରେ ନିଜର ପରାକଣ୍ଠା ଜନମାନସକୁ ଦେଖାଇ ଦେଇଛନ୍ତି। ଆଉ ହୁଏତ କୌଣସି ରାଜନୈତିକ ଦଳ ତାଙ୍କୁ ବ୍ରହ୍ମପୁର ପୌର ନିର୍ବାଚନରେ ପ୍ରାର୍ଥୀ କରିପାରନ୍ତି, ଆଉ ଏକଥା ଏଡ଼ାଇ ଦେଇ ହେବ ନାହିଁ। ତେବେ ତପସ୍ୱିନୀର ରାଜନୀତିରେ ଆଗ୍ରହ ଅଛି କି ନାହିଁ ସେ ନେଇ ତାଙ୍କର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆସିନାହିଁ।